परम भक्त विभीषण तमे किपरि जानियो से परम भक्त नारायण नारायण तुम्हें कौन जाने हो प्रभु से माता शिवानु को सदा सर्वदा पूजा करे नारायण नारायण संत शीतल उदर नारायण नारायण आउ धार्मिक राजा से नारायण नारायण खाली मुखरे नाम भजन करी काठ पत्थर को पूजिले फूल फलमूल अर्पण करी देवता को मुंडिया मारिले कहीं भक्त हो नहीं देवसी नारायण नारायण से केबे भी पाइ न थे करुण आशीष नारायण नारायण प्रभु काली के बैठे नारायण नारायण जो वृक्षर फूल फल पत्र धरी देवता को अर्पण करी मात्र पाइथे ସେହି वृक्ष किंतु पूजा करी खाली आसी ଥାଏ ପୂଜକ ପାଇଥାଏ କିଛି କ୍ଷଣ ପାଇଁ ପବିତ୍ର नारायण नारायण यह करो सत्य प्रभु नारायण नारायण भक्ति शून्य पूजा भक्ति शून्य पूजा सबु नाम गाय मोरा भक्ति बले करे दिए हृदय तुमरा जीवन सुंदर होइब ताहार जीवन सुंदर
शीघ्र एपरि मुक्त ହୋଇପାରିବେ ନାହିଁ ନାରାୟଣ ନାରାୟଣ ହେଲେ ପ୍ରଭୁ ତାହେଲେ ସେମାନେ କାହାକୁ କହିବେ ଭରସା ତମେ ଏ କଣ କହୁଛ ଦେବର୍ଷି ନାରାୟଣ ନାରାୟଣ ସବୁଠାରେ ନିରାଶ ହେଲେ ଆଶ୍ରୟ ନିଅନ୍ତି ଭଗବାନ ଚାହୁଁଛନ୍ତି କିନ୍ତୁ ମୋ ଠାରୁ ନିରାଶ ହେଲେ ଆଶ୍ରୟ କହନ୍ତି କେବଳ ମରଣ ରାଜା ବିରସନ ସଦା ସର୍ବଦା ମହାରାଣୀ ସଦାସର୍ବଦା ପୂଜାର୍ଚ୍ଚନା କରନ୍ତି ସେ ମାତା ଶିବାନୀକୁ ନାରାୟଣ ନାରାୟଣ ତାହେଲେ ମାତା ଶିବାନୀକୁ ତାଙ୍କର ରକ୍ଷା କରିପାରିବେ ନାହିଁ ନାରାୟଣ ନାରାୟଣ ସେ କ'ଣ ବିପଦରୁ ମୁକ୍ତ ହୋଇପାରିବେ ନାହିଁ ଦେବର୍ଷି କର୍ମର ଫଳ ଭୋଗ ସରିବା ପରେ ସର୍ବ ହୋଇବ ମୁକ୍ତି ମାତ୍ର ମୋ ଉପରେ ରଖିଲେ ସମ୍ପୂର୍ଣ୍ଣ ଭରସା ନାରାୟଣ ମୁଁ ହରି ଦେଇଥାଏ ସମସ୍ତ ବିପଦ ଦୁଃଖ ଦେଇଥାଏ ଶାନ୍ତି ମୁକ୍ତି ହଁ ଦେବର୍ଷି ମୁଁ ଦେଇଥାଏ ଶାନ୍ତି ମୁକ୍ତି ପ୍ରଭୁ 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 ନାରାୟଣ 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 ଧନ୍ୟ ଧନ୍ୟ ପ୍ରଭୁ ଧନ୍ୟ ତୁମର ଲୀଳା ଧନ୍ୟ ତୁମ ଭକ୍ତର ମହିମା ତୁମେ ଲୀଳାଧାରୀ ତୁମେ ଅନ୍ତର୍ଯାମୀ ତୁମେ ତାରିପାର ତୁମେ ବି ମାରିପାର ତୁମକୁ କେଉଁ କଥା ଗୋଚର ପ୍ରଭୁ ତୁମକୁ କେଉଁ କଥା ଗୋଚର ଲୀଳାଧାରୀ